অভিনেতাৰু ৰাজনেতা পালি থকা বিজয়কান্ত গুৰুবাৰ দেহ হৈ কৰোনা হৈছিল এই নিশ্বাস নেবাৰে অসুবিধা হেতু তুমি চেন্নাইৰ এক ঘৰৈ ডা্তৰখান ভেণ্টিলেটৰ ৰখা যায় চেন্নাইৰ ডি এম ডিকে পাৰ্টি প্ৰষ্ঠা বিজয়কান্ত একী বয়স হৈছিল ଦେଶରେ ବ୍ୟାଙ୍କ୍ ଠକେଇ ମାମଲା ତିନି ଗୁଣ ବୃଦ୍ଧି ପାଇଛି ବେସରକାରୀ ବ୍ୟାଙ୍କଗୁଡ଼ିକ ବ୍ୟାଙ୍କ ଠକେଇର ସବୁଠାରୁ ବଡ଼ ଶିକାର ହୋଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହି ପରିସଂଖ୍ୟାନ ଦେଖିବାକୁ ମିଳିଛି ତେବେ ଏହି ଠକେଇ ମାମଲାରେ ବୃଦ୍ଧି ସତ୍ତ୍ୱେ ସେଗୁଡ଼ିକ ସହିତ ଜଡ଼ିତ ଟଙ୍କାର ପରିମାଣ ହ୍ରାସ ପାଇଛି ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ପ୍ରସ୍ତୁତି ଚାଲିଛି ଏପରି ସ୍ଥଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର ଏହି ଅଞ୍ଚଳରେ ମଦ ବିକ୍ରିକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଅଯୋଧ୍ୟାର ଚଉରାଅଶୀ କୋଶି ପରିକ୍ରମା ଅଞ୍ଚଳରେ ୟୁପି ସରକାର ମଦ ବିକ୍ରି ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ସାରୁଅ ଶିଳ୍ପାଞ୍ଚଳରେ ଥିବା ଏକ ତେଲ ଫ୍ୟାକ୍ଟ୍ରିରେ ଗୁରୁବାର ଭୟାବହ ଅଗ୍ନିକାଣ୍ଡ ଘଟିଛି ୟୁନିଭର୍ସାଲ୍ ଇନଫ୍ରା ଆଣ୍ଡ ଆଗ୍ରି ଅଏଲ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ଅଏଲ୍ ଫ୍ୟାକ୍ଟ୍ରିରେ ଗୋଦାମ ଘରେ ନିଆଁ ଲାଗିଛି ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ନିଆଁ ଲିଭିବା କାର୍ଯ୍ୟ ଜାରି ରଖିଛନ୍ତି ସର୍ଟ୍ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି ରାଜ୍ୟରେ ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲାଣି গুৰুবাৰ ৰাজ্য তিনি আক্ৰান্ত চিহ্ন হৈ থকা বেলেগ বৰ্তমান ৰাজ্যৰে এই আক্ৰান্ত সংখ্যা আঠৰ পহিছে ৰাজ্যৰে গত চবিছ ঘণ্টা ছবে জা ৰক্ত নমুনা পৰীক্ষা কৰাইছিলমধ্যু তিনিজন নূ কৰোনা আক্ৰান্ত চিহ্ন হৈছিল